ସାରା ବିଶ୍ୱରେ ପ୍ରସିଦ୍ଧ ଘରେ ଘରେ ସୁପରିଚିତ ଲତା ମନିଷ୍କି ଯେ ତାଙ୍କର ଗୀତଟି ମୁଁ ତ ମନେ ନାହିଁ 4-5 ବର୍ଷ ତଳର କଥା ଏଇ ଗୀତଟି ମୁଁ ଗାଇଥିଲି ଆମର ଏଇ ଗାୟତ୍ରୀ ଜୟନ୍ତୀ ମୋର ଝିଅ କହିଥିଲା ମମି ସେମାନେ ସମସ୍ତେ ମୁଁ ମେଲୋଡି ଶୁଣିଛି ପାଠ ଯେତେ ଦୁର୍ଗା ପୂଜା ସମୟରେ ସେମାନେ ଗୀତ ପ୍ରଥମ ଆରମ୍ଭ କରିଥାନ୍ତି ତେଣୁ ଏଇ ଗୀତଟି ଏତେ ଘରେ ଘରେ ପରିଚିତ ତେଣୁ ଏଇଟା ତ ଆମର ଅଟୋମେଟିକ ଟକୁଥରେ ବି ଆମର ଗାୟତ୍ରୀଙ୍କର ଏଇଟା ପୁରା ସିଙ୍ଗର ନିହାତି ଗାଇବା ଦରକାର କାରଣ ଆମର ଶାନ୍ତିଗୁଞ୍ଜ ଅଭିବାରେ ଦେଖିବେ ଲତା ମଙ୍ଗେସ୍କର ବଡ଼ ବଡ଼ ଗୋଡ଼ ହେଉଛି କାହିଁକିନା ସିଏ ଆମର ଗାୟତ୍ରୀ ନାହିଁ ଖାଲି ଇଣ୍ଡିଆରୁ ନୁହେଁ ସାରା ବିଶ୍ୱରେ ମାତା ସିଏ ତେଣୁକରି ତାଙ୍କୁ ଆମେ ସ୍ମରଣ କରି ତାଙ୍କର ଯେଉଁ ଜୟନ୍ତୀ ପାଳନ କରୁ ଗାୟତ୍ରୀ ଜୟନ୍ତୀ ହଉ ଯାହା ବି ହଉ ଯାହାକି ଆମେ ଚାଲିଥିଲା କୋଭିଡ଼ ବନ୍ଦ ମାନେ ବନ୍ଦ ଅଛି ମାନେ କୋଭିଡ଼ ଯେଉଁ ସବୁ ତ ବନ୍ଦ ଥିଲା ଆମର କ'ଣ ତେଣୁ ବର୍ତ୍ତମାନ ବନ୍ଦ ଅଛି ଆମେ ସେଠୁ ବନ୍ଦ କରିଦେଇଥିଲୁ କିନ୍ତୁ ଆମେ ବି ଯଜ୍ଞ ନେଇକି ଛୋଟ ଛୋଟ କାମ ଚାଲିଛି କିନ୍ତୁ ଏବେ ବି ଭଜନ ତ ମୁଁ ତ ନିଜେ ଡିସାଇଡ୍ କଲି ଯେ କି ଘରେ ଗାଇବା ପାଇଁ କାହିଁକିନା ମୋ ପାଖେ ଅସମ୍ଭବ ହେଉନି ଗୋଟେ ଯେ ଷ୍ଟେଜ୍ରେ ଗାଇବା ପାଇଁ ତେଣୁ ଗାଇଲେ ଗାଇପାରିବି ସବୁ କରିପାରିବି ଆଗରୁ ବି ଗାଉଥିଲି ଷ୍ଟେଜ୍ରେ ତେଣୁ କିନ୍ତୁ ବର୍ତ୍ତମାନ ଆମେ ତ ଭଗବାନଙ୍କୁ ଡାକିବା ନା ତେଣୁ ଯେଉଁଠି ବସିଲେ ବସିକି ତାକୁ ଡାକି ପାରିବ କିଛି ଅସୁବିଧା ନାହିଁ ତାଙ୍କ ଭଜନ ଗାଇପାରିବ କିଛି ନାହିଁ କିନ୍ତୁ ଏଇଟା ତ ଭଜନ ନୁହେଁ ଆମ ଦେଶାଧୀନଙ୍କ ବୋଧ ଗୀତ ଯେତେବେଳେ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା ସେତେବେଳେ ଆମର ଲତାଜୀ ଗାଇଥିଲେ ତେଣୁ ସେ ଗୀତ ଆମେ ସମସ୍ତେ ମନେ ରଖିଛୁ ଯାହା ବି ହଉ ତାପରେ ଆମର ଯେଉଁ ଓଡ଼ିଶାରେ ଏତେ ଲସ୍ ହେଇଛି ବଡ଼ ବଡ଼ ଅଭିନେତା ନେତା ସବୁ ଚାଲିଗଲେ ସମସ୍ତଙ୍କର ଯେଉଁ ପ୍ରେରଣା ଥିଲେ ଯିଏକି ତାଙ୍କୁ ଲୋକ ଲୋକ କିଛି ଶିଖିପାରିବେ ସେ ସବୁ ଚାଲିଗଲେ ତେଣୁକରି ଆମେ କାହାକୁ ଅସମ୍ମାନ ତ କରିବା ନାହିଁ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ କାରଣ ଆମେ ବି ସେମିତି ସେଇଭଳି ଜଣେ ଆମେ ସମସ୍ତେ ସେଇ ଗୋଟେ ଜାଗାକୁ ଯିବା ତେଣୁକରି ଆଜି ପିଣ୍ଟୁ ହେଇ ଯେଉଁ ବହୁତ 5 ଦିନ ତଳେ 5 ବର୍ଷ 5 ଦିନ ତ ମୁଁ କହିଦେବି ସରି 5 ପ୍ରକୃତରେ 5 ଦିନ କ'ଣ 5 ବର୍ଷ 5 ଦିନ ଭଳିଆ ଲାଗୁଛି କାହିଁକି ନା 5 ବର୍ଷ ତଳେ ଆମର ଯେଉଁ ହେଇଥିଲା ଏଠି ଗାଇଥିଲେ ଚାହିଁଥାଏ ସେଇ ସମୟରେ ମୁଁ ଗାଉଥିଲି ସେ ଆମର ମହିଳା ମଣ୍ଡଳ ସେକ୍ରେଟେରୀ ମିନତୀ ପ୍ରତି ତାଙ୍କ ଘରେ ସେ ରହୁଥିଲେ ମୁଁ ଆଜି କହିଦେଉଛି ସେ ତ ସମସ୍ତଙ୍କର ଭାଇ ଆଉ ସମସ୍ତଙ୍କର ଇଏ ଆଜି ତାଙ୍କ ସମସ୍ତେ ଓଡ଼ିଶାବାସୀ ଜରୁଛନ୍ତି ଆଉ ସେ କେତେବେଳେ ଆକ୍ଟର ହିରୋ ମୁଁ ବି ଜାଣିପାରିନି ତେଣୁ ତାଙ୍କର ସବୁ ପ୍ରକାର ରୋଲ୍ ସମସ୍ତେ ପସନ୍ଦ କରନ୍ତି ତେଣୁ ଆଜି ତାଙ୍କରି ପାଇଁ ସ୍ମରଣ କରି ଗୀତଟି ଗାଇବି ଆଉ ଆଜି ବି 2-3 ମାନେ ତଳେ
আমরা স্বাধীনতা সংগ্রামী গোবিন্দ চন্দ্র মহান্তি আমরা পূজনীয় আমার পিতৃ সনাত সে বি আমার সহিত পরিচিত তাঙ্ক সহধর্মিণী ତାଙ୍କ ଝିଅ ସହିତ ମୋର ପରିଚିତ ତାଙ୍କ ଜ୍ୱାଇଁ ସହିତ ପରିଚିତ ତାଙ୍କ ଜ୍ୱାଇଁ ମଧ୍ୟ ଭାଇ କହୁଛନ୍ତି ସେ ଅଛନ୍ତି ଶିଶୁ ବିହାରରେ ଆମର ସୁଧୀର ମନ୍ଦିର ମହିନା ତେଣୁ ସିଏ ତାଙ୍କ ସହଧର୍ମୀ ଚାଲିଗଲେ ଆମର ଶରତ କୁମାରୀ ମହାନ୍ତି ତେଣୁ ବହୁତ ସୁନ୍ଦର ସୁନ୍ଦର ଲୋକ ଚାଲି ଯାଉଛନ୍ତି ଯିଏକି ତାଙ୍କରି ବିଷୟରେ ଟିକେ ଚିନ୍ତା କରିକି ମୁଁ ଏ ଲତା ଦିଦିଙ୍କର ଗୀତଟି ବି ଗାଇଲି ପଦେ ମୋର ମନେ ନାହିଁ ମୁଁ ଜଷ୍ଟ ଯଦି ମନେ ମଧ୍ୟ ଗାଇଲି ତାପରେ ମୁଁ ନିଜ ଲେଖାରୁ ପଦେ ପଦେ ଗାଇଲି ଏତିକି କହିବାକୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଗାୟତ୍ରୀ ମାତା ବି ସମସ୍ତଙ୍କର ମଙ୍ଗଳ କରନ୍ତୁ ସମସ୍ତେ ଭଲ ଥାନ୍ତୁ ଯେଉଁଠି ବି ଥାନ୍ତୁ ସମସ୍ତଙ୍କୁ ଭଲ ହଉ ସମସ୍ତେ ଆମେ କିଛି ନବାନି ସାଙ୍ଗରେ ଶ୍ରୀ ମମତା ଆଉ ସମସ୍ତଙ୍କ ହୃଦୟରେ ଆଜି ସେ ସମସ୍ତେ କେମିତି ତାଙ୍କୁ ଛୁଟୁଛନ୍ତି ପିଣ୍ଟୁ ଭାଇ ଗୋଟି ଉଦାହରଣ ଦେଉଛି ପିଣ୍ଟୁ ଭାଇ ସମସ୍ତେ ଭଲ ଅଛନ୍ତି କାହିଁକି ମୁଁ ବି କମ୍ ଦାମ୍ ମାନେ ଅବଶ୍ୟ ସେ ଜଗତସିଂହପୁର ଛୁଆ ଜଗତସିଂହପୁର ପିଲା ସିଏ ମୁଁ ଯେଉଁ କଲେଜ ପଢ଼ୁଥିଲି ଆମେ ସବୁ ଯେଉଁ କଲେଜ ପଢ଼ୁଥିଲୁ ସେ କଲେଜ ପଢ଼ୁଥିଲେ ସେଇ ସେ ଏସ୍ କେ ଏକାଡେମୀ ମାଇଜ ହାଇସ୍କୁଲ ସବୁ ସେଇଠି ଅଛି ଆଉ ତାପରେ ଆମର ଏଇ ଯେଉଁ ସ୍ୱାଧୀନ ସଂଗ୍ରାମୀ ଆମର ଗୋବିନ୍ଦ ଚନ୍ଦ୍ର ମହାନ୍ତି ଗଲେ ସେ ତରିକୁଣ୍ଡ ସନ୍ତୁର ଇପ୍ସି ତରିକୁଣ୍ଡର ତର୍ତ୍ତଙ୍ଗ ତେଣୁକରି ଏଇଠି ଆମ ସବୁ ଲାଗିଛି ଆମେ କାହିଁ କହୁନି ଜଗତସିଂହପୁର ଜଗନ୍ନାଥ ମାତ ସମୁଦ୍ର ବାହାରିଲେ ଆମେ ତାଙ୍କୁ ଖାଲି ସମ୍ମାନ ଦେବେ ଆଉ ଓଡ଼ିଶାବାସୀଙ୍କ ସହିତ ସମସ୍ତେ ଏ ଦୁନିଆରେ ଜଗନ୍ନାଥ ଖାଲି ସଂଚରଣ କରନି ସମସ୍ତଙ୍କର ତେଣୁ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ଆଉ ଆମ ମାଙ୍କୁ ନିଶ୍ଚିନ୍ତ ଆଗରେ ରଖେ ସେ ତ ମାତା ତାପରେ ମୋର ପିତା ଭାଇ ବନ୍ଧୁ ବନ୍ଧୁ ସମସ୍ତେ ତେଣୁ ଆମ ସମସ୍ତଙ୍କର ତେଣୁ ଆମେ ସମସ୍ତଙ୍କ ପାଖରେ ପାଇଁ ପ୍ରାର୍ଥନା କରିବା ଯେ ସମସ୍ତେ ଖୁବ ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ପିଣ୍ଟୁ ଭାଇ ହୁଅନ୍ତୁ ଯିଏ ବି ଆଜି ବଡ଼ ବଡ଼ ନେତା ଅଭିନେତା ସବୁ ଚାଲି ଯାଇଛନ୍ତି ଏହି ମାସ ଭିତରେ ବହୁତ କିଛି କ୍ଷତି ହେଇଛି 2022-23 ପରେ ବହୁତ କ୍ଷତି ହେଲା ତେଣୁକରି ତାଙ୍କ ଭଗବାନ ତାଙ୍କ ପରିବାରକୁ ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି ତାଙ୍କର ଯେଉଁ ଆତ୍ମୀୟତା ଅଛି ସମସ୍ତଙ୍କ ସହିତ ସମସ୍ତଙ୍କର ଭଲ ହଉ ଆଉ ବହୁତ ସାହସ ଆରମ୍ଭ ଦିଅନ୍ତୁ ଆଗକୁ ଭଲ ଭଲ କରିବା ପାଇଁ ଜୟ ଜଗନ୍ନାଥ ଜୟ ଗାୟତ୍ରୀ ମାତା Maybe.